ଜଣେ ପୁରୁଷ ଓ ନାରୀ ମଧ୍ୟରେ ଏତିକି ଫରକ ଥାଏ, ଜଣେ ପୁରୁଷ ରାତିରେ ଡେରିରେ ଘରକୁ ଫେରିଲେ ନାରୀ ଚିନ୍ତା କରେ, ହେଲେ ନାରୀ ଯଦି ରାତିରେ ଘରକୁ ଲେଟ୍ରେ ଫେରେ, ପୁରୁଷ ଡାଉଟ୍ କରିଥାଏ। କଥାଟା ଶୁଣିବାକୁ ଖରାପ ଲାଗିପାରେ, ହେଲେ ସତ କଥା। ଜାଣିଛ ନା, ମଣିଷ କେବଳ ସେଇ ମଣିଷର କଥାକୁ ଚୁପଚାପ ଶୁଣିଥାଏ ଯାହାକୁ ସେ ହରାଇବାକୁ ଡରୁଥାଏ। ଆପଣ ବିଶ୍ୱାସ କରନ୍ତୁ କି ନ କରନ୍ତୁ, ହେଲେ ଏ କଥା ସତ ଯେ ଯେବେ ସମ୍ପର୍କ ନୂଆ ହୋଇଥାଏ ତ ଲୋକମାନେ କଥା ହେବାର ବାହାନା ଖୋଜନ୍ତି, ଆଉ ଯେତେବେଳେ ସମ୍ପର୍କ ହେଇଯାଏ, ଲୋକ ଦୂରେଇ ଯିବାର ବାହାନା ଖୋଜନ୍ତି। ଗୋଟେ କଥା କହିବି, ଯିଏ ତୁମକୁ ପ୍ରକୃତରେ ପ୍ରେମ କରେ ନା, ସେ ତୁମକୁ ଛାଡ଼ିକି କେବେ ବି ଦୂରେଇ ଯିବନି। ତୁମ ଉପରେ ରାଗିକି ଅଭିମାନ କରିପାରେ, ହେଲେ ପରେ ସରି କହି ନିହାତି ଫେରିଆସିବ। ସବୁ ମଣିଷର ଲାଇଫରେ ଏମିତି ଟାଇମ୍ ନିଶ୍ଚୟ ଥାଏ, ତେବେ ତାର କାହା ସହ କିଛି ଦେବା ନେବା ନଥାଏ ଆଉ ସେ ଏକା ହିଁ ଖୁସିରେ ରହିଥାଏ। ନା କେବେ ତା ଆତ୍ମାକୁ କଷ୍ଟ ହୁଏ, ନା କେବେ ତା ଆଖି କାନ୍ଦେ। ହେଲେ ଯେବେଠୁ ପ୍ରେମ ହୁଏ, ତା ଦୁନିଆ ବଦଳିଯାଏ। ଆତ୍ମାକୁ କଷ୍ଟ ହୁଏ ଆଉ ଆଖି କାନ୍ଦିବା ଶିଖିଯାଏ। ଯିଏ ତୁମକୁ କେବଳ ଟାଇମ୍ ପାସ୍ ପାଇଁ ପ୍ରେମ କରେ, ତମେ ଦେଖିବ ତାର ସବୁଠୁ ବଡ଼ ପରିଚୟ ଏଇ ଗୋଟିଏ ହେଇଥାଏ, ତାକୁ ତମର ଅଭିମାନରେ କିଛି ଫରକ ପଡ଼େନି। ଆଉ ଯଦି ତମ ପ୍ରେମ ତମକୁ କନ୍ଦେଇ ଶାନ୍ତିରେ ଶୋଇପାରୁଛି, ତେବେ ଭୁଲିଯାଅ ଯେ ସେ ତୁମକୁ ସଚ୍ଚା ପ୍ରେମ କରୁଛି ବୋଲି।